ଦୀପାବଳିର ଠିକ୍ ବହୁତ ଦିନ ପୂର୍ବରୁ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କାର ବାଣ ଫଟକା ଯାହାକି ଜବତ କରିଛି ରାଉରକେଲାର ପ୍ଲାଣ୍ଟଶାଳୀ ପୋଲିସ ଏବଂ ଯାହାର ଆନୁମାନିକ ମୂଲ୍ୟ ଯାହା କୁହାଯାଉଛି ପାଖାପାଖି 15 ଲକ୍ଷ ଟଙ୍କାରୁ ଅଧିକ ହେବ, ତେବେ ଗଚ୍ଛିତ ଭାବରେ ଏତେ ପରିମାଣର ବାଣ ଆସିଲା କେମିତି, କେଉଁ ପରିସ୍ଥିତିରେ ଆସିଲା ଏବଂ ତାଙ୍କ ପାଖରେ କାହିଁକି ଥିଲା, ତାଙ୍କ ପାଖରେ ଲାଇସେନ୍ସ ଥିଲା କି ନାହିଁ, ଯେହେତୁ ଦୀପାବଳିକୁ ଆଉ 20ରୁ 25 ଦିନ ସମୟ ବାକି ଅଛି, ୟା ପୂର୍ବରୁ ଏତେ ପରିମାଣର ବାଣ ଏବଂ ଫଟକା ଆସିକି ଗଚ୍ଛିତ ହେବା ନିଶ୍ଚିତ ରୂପରେ ଏକ ଚିନ୍ତାଜନକ ବିଷୟ ଏବଂ ଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଡିଏସ୍ପି ଯେ ଅଛନ୍ତି ନିର୍ମଳ ମହାପାତ୍ରଙ୍କ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ଏ ବିଷୟରେ ଜାଣିବା ଯେ କିଭଳି ଭାବରେ ଧରିଲେ ଏବଂ କେମିତି ଜାଣିଲେ ଏତେ ପରିମାଣର ଗଚ୍ଛିତ ହୋଇକି ଥିଲା। ସାର୍, ଆପଣ ଜାଣୁଛନ୍ତି ଯେ ଏତେ ପରିମାଣର ଗଚ୍ଛିତ କେମିତି ପାଇଲେ ଆପଣ ଖବର ଏବଂ କେମିତି ଆପଣ ଧରିପାରିଲେ ଏବଂ ଏ ଘଟଣାରେ କେତେ ଲୋକ ଏବେ ପର୍ଯ୍ୟନ୍ତ ଆରେଷ୍ଟ ହୋଇଛନ୍ତି କି? ଆମର ଗତକାଲି ସନ୍ଧ୍ୟାରେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଡେଲି ମାର୍କେଟର 2 ଜାଗାରେ ଇଲିଗାଲି ଅନ୍ଲାଇସେନ୍ସ ଫାୟାର କ୍ରାକର ବହୁ ମାତ୍ରାରେ ଗଚ୍ଛିତ କରିକି ରଖିଛନ୍ତି 2 ଲୋକ। ଏଇ ଖବର ପାଇଲା ପରେ ଆମର ସେ 2 ଜାଗାରେ ସ୍ଥାନୀୟ ସାକ୍ଷୀମାନଙ୍କର ଉପସ୍ଥିତିରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଆମର 2 ଟିମ୍ ହୋଇକରି ଚଢ଼ାଉ କରାହେଇଥିଲା। ଚଢ଼ାଉ ସମୟରେ ଆପଣମାନେ ଯେଉଁ ଦେଖୁଛନ୍ତି ଏଠି ସେ ବାଣଗୁଡ଼ାକ ସବୁ ଜବତ କରାହେଇଛି। ସେ 2 ବ୍ୟକ୍ତି ତାଙ୍କର ଲାଇସେନ୍ସ ଭ୍ୟାଲିଡ଼ ଲାଇସେନ୍ସ ଦେଖାଇ ପାରିନଥିଲେ। ଏ ସଂକ୍ରାନ୍ତରେ ଆମର ପ୍ଲାଣ୍ଟସାଇଟ୍ ଥାନାରେ 2 କେସ୍ ହୋଇଛି, 759 ଆଉ 760 ଅଣ୍ଡର ସେକ୍ସନ୍ ଆମର ଏକ୍ସକ୍ଲୁସିଭ୍ ସବଷ୍ଟେନ୍ସ ଆକ୍ଟରେ କେସ୍ କରାହେଇଛି। ଆଉ ଯେଉଁ 2 ବ୍ୟକ୍ତି ଏଇ ବାଣ ଗଚ୍ଛିତ ରଖିଥିଲେ, ଜଣେ ହେଲେ ବିକାଶ ଅଗ୍ରୱାଲ ଆଉ ଗୋଟେ ଅଜୟ କୁମାର ଗୁପ୍ତା, ତାଙ୍କ ନାଁରେ ଏଇ କେସ୍ ରୁଜୁ କରାହେଇଛି। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି ସେ କେଉଁ ସୂତ୍ରରୁ ଏତେ ପରିମାଣର ବାଣ ପ୍ରକ୍ୟୁର କରିଥିଲେ, ସେଇଟା ମଧ୍ୟ ଆମର ତଦନ୍ତ ପରିସରଭୁକ୍ତ ଅଛି। ଯେହେତୁ ଏଇଟା ଏକ୍ସକ୍ଲୁସିଭ୍ ଆଇଟମ୍ ଏବଂ ଥାନାରେ ରଖିବା ଅନ୍ସେଫ୍, ସେଥିପାଇଁ ଆମେ ଅତି ଶୀଘ୍ର ଆମର ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼ ଯେଉଁ ଅଛନ୍ତି ଆମର ରିଜର୍ଭରେ, ତାଙ୍କୁ ସହାୟତାରେ ଏଗୁଡ଼ାକୁ ଡିସ୍ପୋଜାଲ୍ କରିବୁ ଆଉ ବିଭିନ୍ନ ଦିଗକୁ ତଦନ୍ତ କରିକି ଆମର ଆପ୍ରୋପ୍ରିଏଟ୍ ଲିଗାଲ୍ ଆକ୍ସନ୍ ନିଆଯିବ। ସାର୍, ଆଉ ଯେଉଁ ଅଛି ରାଉରକେଲା ସହର, ଯେହେତୁ ଆପଣ ଦେଖିବେ ଆଗକୁ ଯଦି ଦୀପାବଳି ଆଉ 25 ଦିନ ପାଖାପାଖି 25 ଦିନ ସମୟ ଅଛି, ତ ଆହୁରି ମଧ୍ୟ କିଛି ଗଚ୍ଛିତ ଥାଇପାରେ, ଏ ନେଇକି ନୂଆ ପ୍ଲାନ୍ କିଛି ଏଇ ଦିଗରେ ମଧ୍ୟ ଆମର ଚେଷ୍ଟା ଚାଲିଛି। ଆମର ଇନଫର୍ମେସନ୍ ଯେଉଁଠୁ ବି ଆମର ଆସିବ ଆପ୍ରୋପ୍ରିଏଟଲି ପ୍ରମ୍ପ୍ଟ ଲିଗାଲ୍ ଆକ୍ସନ୍ ନିଆଯିବ। ତାର ସାର୍, ମାନେ ଏଇ ଯେଉଁ ରଖିଛନ୍ତି, ଯେଉଁ ଗଚ୍ଛିତ ରଖିଥିଲେ, ତାଙ୍କ ପାଖରେ ଲାଇସେନ୍ସ ଥିଲା ବା କ'ଣ ପ୍ରୁଫ୍ ଦେଖାଇ ପାରିଲେ ପୋଲିସ? ନାଇଁ, କୌଣସି ଲାଇସେନ୍ସ ତାଙ୍କର ଦେଖାଇ ପାରିନଥିଲେ, ସେଥିପାଇଁ ଆମର ସିଜ୍ କରାହେଇକି କେସ୍ କରାହେଇଛି। ସାର୍, କେତେ ଲକ୍ଷ ଆନୁମାନ କେତେ ଟଙ୍କା ହେବ? ଏଇଟା ଜବତ ବାଣର ଆନୁମାନିକ ମୂଲ୍ୟ ମୋର ଦେନ୍ 15 ଲକ୍ଷ ହେବ ନିଶ୍ଚିତ ଭାବରେ। ଆପଣ ଦେଖୁଥିଲେ, ଯେଉଁ ଆପଣ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ, ତେବେ କଥା ହେଉଛି ଯେ ଏତେ ପରିମାଣର ଏବଂ ସବୁ ଭେରାଇଟି ଅଫ୍ କ୍ରାକର୍ସ କୁହନ୍ତୁ, ବାଣ କଥା କୁହନ୍ତୁ, ଫଟକା କଥା କୁହନ୍ତୁ, ଭେରାଇଟି ଅଫ୍ ମାନେ ପାଖାପାଖି ଯଦି କହିବା ତେବେ 200ରୁ ଅଧିକ ଭେରାଇଟିର ବାଣ ଏବଂ ଫଟକା ମଧ୍ୟ ଏଠି ମହଜୁଦ ଅଛି। ତେବେ କଥା ହେଉଛି ଯେ କିଭଳି ଭାବରେ ସେ ଆଣିଥିଲେ, ଗଚ୍ଛିତ ରଖିଥିଲେ, ତାଙ୍କ ପାଖରେ କାହିଁକି ରଖିଥିଲେ ଏବଂ ଏତେ ପରିମାଣର କାହିଁକି ରଖିଥିଲେ, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି। ଆଗାମୀ ଦିନରେ ମଧ୍ୟ ଜଣାପଡ଼ିବ ଯେ କାହିଁକି ଗଚ୍ଛିତ ରଖିଥିଲେ ଏବଂ ଆଉ କେଉଁ କେଉଁ ମାନେ ରଖିଛନ୍ତି କି, ବେଆଇନ ଭାବରେ ବାଣ ଗଚ୍ଛିତ ରଖିଛନ୍ତି କି, ଏ ନେଇକି ମଧ୍ୟ ପୋଲିସ ଟିମ୍ ଗଠନ କରାଯାଇଛି, ତଦନ୍ତ ମଧ୍ୟ ଜାରି ରହିଛି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ। ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା ଅଫର, ଅପ୍ ଟୁ 40% ଡିସ୍କାଉଣ୍ଟ ଆଣ୍ଡ କ୍ୟାସବ୍ୟାକ୍ ଅପ୍ ଟୁ 25,000 ରୁପିଜ୍। ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।